ସୁପରଷ୍ଟାର ଫୁପରଷ୍ଟାର କେହି ନାହାନ୍ତି। ସୁପରଷ୍ଟାର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ହେଲା, ହଁ, ସୁପରଷ୍ଟାର ହେଉଛି ସ୍ୱୟଂ ଜଗନ୍ନାଥ। ସିନେମାରେ ଯଦି ତୁମେ ଷ୍ଟାର ସୁପରଷ୍ଟାର ଖୋଜିବ, ତାହେଲେ କାହାଣୀ କ'ଣ? ଆରେ, ଅଭିନୟ କରିବନି, ଆମେ କ'ଣ ସତରେ ଖାଇବୁ ନା କ'ଣ? ତାମାନେ ଯେ ଭିଲିଆନ ରୋଲ୍ କରୁଛି, ସେ କ'ଣ ପେଟରେ ଛୁରୀ ପୁରେଇ ଦେଉଛି, ପୁରା ମାରି ଦେଉଛି ନା କ'ଣ? ସେମିତି ନୁହେଁ, ଅଭିନୟ କରିବାକୁ ପଡ଼ିବ। ନ ଖାଇକିରି ଆମକୁ ସେଇ ଅଭିନୟ କରିବାକୁ ପଡ଼ିବ। ସିନେମା କ'ଣ କି, ଗୋଟେ ମିଛରେ ଆମେ ଲୋକଙ୍କୁ ଦେଖାଉ, ଲୋକ ତାକୁ ସତ ବୋଲି ବିଶ୍ୱାସ। ଦୁର୍ଗା ପୂଜା ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବିରାଟ ବଡ଼ ପର୍ବ ଏବଂ ସାଧାରଣ ସିନେମା ପ୍ରେମୀ ଦୁର୍ଗା ପୂଜା, ଦଶହରା, ରଜ, ଏଇ ଯେଉଁ ଏଇ ସମୟରେ ଟିକେ ଅଧିକା ଉତ୍ଫୁଲ୍ଲିତ ହୁଅନ୍ତି ଓଡ଼ିଆ ସିନେମା ଦେଖିବାକୁ। ଏବଂ ଯେହେତୁ ସେଇ ସମୟଟାକୁ ଲୋକମାନେ ବହୁତ ଆଗ୍ରହ କରନ୍ତି ଆସିବାକୁ, ତେଣୁ ପ୍ରଯୋଜକ, ନିର୍ଦ୍ଦେଶକ ତାକୁ ବହୁତ ଧ୍ୟାନରେ ରଖିକିରି ଭଲ ସିନେମା ତିଆରି କରିବାକୁ ଚେଷ୍ଟା କରନ୍ତି। ତେଣୁ ଦୁର୍ଗା ପୂଜା ଭଳି ସିନେମା ଗୋଟେ ହେଇଛି ଚ୍ୟାଲେଞ୍ଜ, 26 ତାରିଖରେ ମୁକ୍ତିଲାଭ କରୁଛି ସାରା ଓଡ଼ିଶାରେ। ତେଣୁ ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଗୋଟେ ଏଣ୍ଟରଟେନମେଣ୍ଟ, ଫୁଲ୍ ଏଣ୍ଟରଟେନମେଣ୍ଟ ସିନେମା, ପଇସା ଅସୁଲ ସିନେମା ଦେଖନ୍ତୁ। ଭାଗ ମଲା। ଆରେ, ଅଭିନୟ କରିବନି, ଆମେ କ'ଣ ସତରେ ଖାଇବୁ ନା କ'ଣ? ତାମାନେ ଯେ ଭିଲିଆନ ରୋଲ୍ କରୁଛି, ସେ କ'ଣ ପେଟରେ ଛୁରୀ ପୁରେଇ ଦେଉଛି, ପୁରା ମାରି ଦେଉଛି ନା କ'ଣ? ସେମିତି ନୁହେଁ, ଅଭିନୟ କରିବାକୁ ପଡ଼ିବ। ନ ଖାଇକିରି ଆମକୁ ସେଇ ଅଭିନୟ କରିବାକୁ ପଡ଼ିବ। ସିନେମା କ'ଣ କି, ଗୋଟେ ମିଛରେ ଆମେ ଲୋକଙ୍କୁ ଦେଖାଉ, ଲୋକ ତାକୁ ସତ ବୋଲି ବିଶ୍ୱାସ କରନ୍ତି। କରିଛି ବୋଲି ତମକୁ ଲାଗିଲା ତ? ଜଳିଲା, ଯାହା ହଉ। ନା, ମୁଁ ଆକ୍ଚୁଆଲି ମୁଡି ଲୋକ। ଯଦି ନାଚିବି ମାନେ ପୁରା ଫଟେଇ ଦେବି ଆଉ। ତେଣୁ ନାଚିଛି ଏବଂ ନାଇଁ, ତାର କ୍ରେଡ଼ିଟ୍ ହେଉଛି କୋରିଓଗ୍ରାଫର ଆମର ଅମିତ ସାର୍। କାରଣ ଅମିତ ସାର୍ ବାଟରେ ଯେତେବେଳେ ଦେଖା ହୁଅନ୍ତି, ମୁଁ କହିବି, "କ'ଣ ତୁମେ ଖାଲି ହିରୋଙ୍କୁ ନଚଉଛ, ଆମକୁ ନଚଉନ?" ହେଲା, କହିଲେ, "ହଉ ଠିକ୍ ଅଛି, ମୋକୁ ଆସୁ ନଚେଇବାକୁ।" ତେଣୁ ମୋକୁ ଆସିଲା, ନଚେଇଲେ ଏବଂ ସିଏ ମୋର ମୋର ଡାଇରେକ୍ଟର, ମୋର କୋରିଓଗ୍ରାଫର ଯଦି ଖୁସି ହେଲେ ଖୁସି ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିଛି ବୋଲି କହୁଛନ୍ତି, ତାହେଲେ ମୁଁ ବହୁତ ଖୁସି। ଆପଣଙ୍କ ପରିଶ୍ରମ ହେଇଛି ନା ହେଇନି? ବହୁତ ପରିଶ୍ରମ ରେ ଭାଇ। ବର୍ଷା ବି ହେଉଥାଏ, ତିନ୍ତି ଯାଉଥାଉ, ପୁଣି ଲୁଚିକି ଥାଉ, ପୁଣି ଆସୁ, ଖରା ପୁରା ଟାଣ ଖରା, ଏମିତି ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏବଂ ପରିଶ୍ରମ ସବୁବେଳେ ଯେଉଁ କୁହନ୍ତି ପରିଶ୍ରମର ମୂଲ୍ୟ ତା ମିଳେ, ଏ ବହୁତ ପରିଶ୍ରମ ହେଇଛି ବୋଲି ଏ ଗୀତଟି ମୋତେ ଲାଗୁଛି ବୋଧେ ସମସ୍ତଙ୍କୁ ଆଦୃତ ହେଇଛି ସମସ୍ତଙ୍କ ଦ୍ୱାରା। ଓଡ଼ିଆ ଦର୍ଶକକୁ ଏହା ମେସେଜ୍ ଦେବାକୁ ମୁଁ ଚାହୁଁଛି ଯେ ଓଡ଼ିଆ ଭାଇମାନେ, ଆମେ ଖାଲି ଓଡ଼ିଆ କହିଦେଲେ ହେବ କି? ଓଡ଼ିଆ ବହି ପଢ଼ିବା ଦରକାର, ଖବରକାଗଜ ପଢ଼ିବା ଦରକାର, ଓଡ଼ିଆ ଚ୍ୟାନେଲ୍ ଦେଖିବା ଦରକାର, ଓଡ଼ିଆ ସିରିଏଲ୍ ଦେଖିବା ଦରକାର, ଓଡ଼ିଆ ସିନେମା ଦେଖିବା ଦରକାର, ଓଡ଼ିଆ ଖବରକାଗଜ ପଢ଼ିବା ଦରକାର। ତେଣୁ ଆଉ ଖାଲି ଓଡ଼ିଆ କହିଦେଲେ ହେବ କି? ତେଣୁ ଭାଷାଟାକୁ ଯଦି ବଜାୟ ରଖିବେ, କଳା ସଂସ୍କୃତିକି ବଜାୟ ରଖିବେ, ତାହେଲେ ନିଶ୍ଚିତ ଆପଣ ପୃଷ୍ଠପୋଷକତା କରନ୍ତୁ। ନହେଲେ ଭାଷା ମରିଯିବ। ଭାଷା ମରିଲେ ଜାତି ମରିଯିବ। ଜାତି ମରିଗଲେ ଆମେ ଆଉ କେଉଁଠି କହିବା ଯେ ଓଡ଼ିଆ ଆମେ? ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଓଡ଼ିଆ ଭାଷାରେ କଥା ବହୁତ ହୁଅନ୍ତୁ, ଲେଖାପଢ଼ା କରନ୍ତୁ, ଓଡ଼ିଆ କଳା ସଂସ୍କୃତି ବଞ୍ଚାଇବା ପାଇଁ ଯାହା ଯାହା ଉଦ୍ୟମ ସମସ୍ତେ କରନ୍ତୁ। କାରଣ ଆମେ ଓଡ଼ିଆ ବହୁତ ବଢ଼ିଆ। ଅନ୍ୟ ପିକ୍ଚର କେଉଁଠି ଆସୁଛି? ଚାରିଧାମ ଆସୁଛି। ଆଉ କ'ଣ ଆସୁଛି? ହଁ, ଫିଲ୍ମ ନାଁ ବା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଦେବାକୁ ପରା ଫିଲ୍ମ ନାଁ ଚ୍ୟାଲେଞ୍ଜ ଦିଆହେଇଛି। ଅର୍ଦ୍ଧେନ୍ଦୁ ଆମର ରିଏଲ୍ ଷ୍ଟାର ନାଇଁ। ତାପରେ ଓଡ଼ିଆ ଓଡ଼ିଆ ଓହୋ, ସରି ଆଜ୍ଞା, ଯେ ସୁପରଷ୍ଟାର ଫୁପରଷ୍ଟାର କେହି ନାହାନ୍ତି। ସୁପରଷ୍ଟାର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ହେଲା, ହଁ, ସୁପରଷ୍ଟାର ହେଉଛି ସ୍ୱୟଂ ଜଗନ୍ନାଥ। ସିନେମାରେ ଯଦି ତୁମେ ଷ୍ଟାର ସୁପରଷ୍ଟାର ଖୋଜିବ, ତାହେଲେ କାହାଣୀ, କଣ୍ଟେଣ୍ଟ। ଯଦି ଗୋଟେ ସୁପରଷ୍ଟାର, ତୁମର ଯେଉଁ ତଥାକଥିତ ସୁପରଷ୍ଟାର କହୁଛ, ସୁପରଷ୍ଟାର ହାତରେ ଯଦି ଗୋଟେ ଖରାପ କାହାଣୀ ପଡ଼ିଲା, ସେ କ'ଣ କରିବ? କିଛି କରିପାରିବେନି। କାହାଣୀ ମେନ୍ ନା। ଲୋକ କ'ଣଟା ଦେଖନ୍ତି? କାହାଣୀଟା ଶୁଣନ୍ତି। ତେଣୁ ତାପରେ ଲୋକ ଖୋଜନ୍ତି କିଏ କ'ଣ କଳାକାର। ତେଣୁ କାହାଣୀ ଭଲ ହେବା ଦରକାର ଏବଂ ସେଇ ଦୃଷ୍ଟିରୁ ମୁଁ କହିବି, ଇଏ କାହାଣୀ ବହୁତ ଭଲ ଅଛି। ଚ୍ୟାଲେଞ୍ଜର ସବୁ ପ୍ରକାରର ସମାହାର ଅଛି, ଯେମିତି ଭାଇ ଭଉଣୀର କଥା, ବାପ ପୁଅର କଥା, ସାଙ୍ଗର କଥା, ପ୍ରେମିକ ପ୍ରେମିକାର କଥା, ସବୁ ମିକ୍ସ ଅଛି। ତେଣୁ ସେଇ ସବୁ ଆଧାର ନେଇକରି ମୁଁ କହିବି, ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ ଏବଂ ଏ ସିନେମା ଚ୍ୟାଲେଞ୍ଜ ନେଇପାରିବ।